ଖଲିସ୍ତାନୀମାନଙ୍କର ବାପା ସାଜିଛନ୍ତି ଜଷ୍ଟିନ୍ ଟ୍ରୁଡ୍ୟୁ। ଜଷ୍ଟିନ୍ ଟ୍ରୁଡ୍ୟୁ ବର୍ତ୍ତମାନ ପନ୍ନୁର ଫୋଷ୍ଟର ଫାଦର। ପନ୍ନୁ ଖଲିସ୍ତାନୀ ଆତଙ୍କବାଦୀ। ଜଷ୍ଟିନ୍ ଟ୍ରୁଡ୍ୟୁ କାନାଡାର ପ୍ରଧାନମନ୍ତ୍ରୀ। ଜଷ୍ଟିନ୍ ଟ୍ରୁଡ୍ୟୁ ଅନେକ ଦୁର୍ନୀତି କରିଛନ୍ତି କାନାଡାରେ। ଯେତେବେଳେ ଜଣାପଡ଼ିଲା ଯେ ଟ୍ରୁଡ୍ୟୁ ନିର୍ବାଚନ ହାରିଯିବେ, ସେ ସମୟରେ ନିର୍ବାଚନରେ ଗୋଟେ ଇସ୍ୟୁ କ୍ରିଏଟ୍ କଲେ ଜଷ୍ଟିନ୍ ଟ୍ରୁଡ୍ୟୁ। ତା ଥିଲା ଭାରତ ବିରୋଧୀ ଇସ୍ୟୁ। ଖଲିସ୍ତାନୀମାନଙ୍କୁ ସମର୍ଥନ କଲେ ଏବଂ କହିଲେ ଭାରତ ସରକାର କାନାଡା ଭୂମି ଭିତରେ ପଶି ଖଲିସ୍ତାନୀମାନଙ୍କୁ ମାରିବା କାନାଡାର ଅସ୍ମିତା ଉପରେ ପ୍ରଶ୍ନ ପଚାରୁଛି। ଏବଂ ଏଇ ଜିନିଷକୁ ଯେତେବେଳେ ଟ୍ରୁଡ୍ୟୁ କହିଲେ, ତାହା କାନାଡାରେ ଅନେକ ଲୋକ କହିଲେ ଭାରତ ଏମିତି କେମିତି କରୁଛି, ଆମ ଦେଶରେ ପଶି ଆମ ଲୋକମାନଙ୍କୁ ମାରୁଛି। ଏବଂ ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗର ମେମ୍ବର ମାନେ କାଳେ କାନାଡାରେ ଯାଇକି ଖଲିସ୍ତାନୀ ଆତଙ୍କବାଦୀମାନଙ୍କୁ ଆକ୍ରମଣ କରୁଛନ୍ତି। ଏବଂ ଟ୍ରୁଡ୍ୟୁଙ୍କୁ ଏହା କଷ୍ଟ ଦେଉଛି, କାରଣ ଟ୍ରୁଡ୍ୟୁ ହେଲେ ତାଙ୍କର ଫୋଷ୍ଟର ଫାଦର। ଏବଂ ଏଇ ଯେଉଁ ପନ୍ନୁ, ଖଲିସ୍ତାନୀମାନଙ୍କର ଫାଦର ପନ୍ନୁ, ଏ ପନ୍ନୁଙ୍କର ଫାଦର ହେଲେ ଟ୍ରୁଡ୍ୟୁ। ତ ଏଇ ବୋପା ପୁଅ ସମ୍ପର୍କ ଭିତରେ ଟ୍ରୁଡ୍ୟୁ ଭାରତ ବିରୁଦ୍ଧରେ ଅନେକ କଥା କହିଲେ, ଯାହା ପ୍ରତ୍ୟେକ ଭାରତୀୟଙ୍କୁ କଷ୍ଟ ଦେବ। ଆମେମାନେ ଆତଙ୍କବାଦ ସୃଷ୍ଟି କରୁଛୁ। ଏବଂ ଏଇ କଥା ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଶୁଣିଲେ, ଭାରତର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡ୍ୟୁଙ୍କର ବ୍ୟାଣ୍ଡ ବଜେଇ ଦେଲେ। ବର୍ତ୍ତମାନ ସମୟରେ ଟ୍ରୁଡ୍ୟୁ ନିର୍ବାଚନ ହାରିବା ଉପରେ ଆସିଗଲେଣି। ଭାରତର ପ୍ରଧାନମନ୍ତ୍ରୀଙ୍କର ଇଣ୍ଟରନାଲ ଆଫେୟାର୍ସ ଭିତରେ ଆମେ କିଛି ପଶିପାରିବାନି, କିନ୍ତୁ ଏକ୍ସଟର୍ନାଲ ଆଫେୟାର ଯେଉଁ ଭାରତର ଅଛି, ଅଲଗା ଦେଶ ବିଷୟରେ ଯେଉଁ ଭାରତର ଏଜେଣ୍ଡା, ଭାରତର ପଲିସି, ତାହା ଭାରତ ହେଉଛି ବିଶ୍ୱରେ ସବୁଠୁ ବଡ଼ ଶକ୍ତି। ଆମେରିକା ଓ ରଷିଆକୁ ଏକାଠି ଗୋଟେ ଜାଗାରେ ଖାଦ୍ୟ ଖୁଆଇବା ଲୋକ ହେଲା ଭାରତ। ବାଘ ଓ ଛେଳି ଗୋଟିଏ ଘାଟରେ ପାଣି ପିଇଲେ, ତାହା ହେଲା ଭାରତର ପାୱାର, ଭାରତର ଜିଓ ପଲିଟିକାଲ ଷ୍ଟାଣ୍ଡ। ଜଷ୍ଟିନ୍ ଟ୍ରୁଡ୍ୟୁ ଆଜିର ସମୟରେ କାନାଡାରେ ଗୋଟେ ଜୋକର ହୋଇଯାଇଛନ୍ତି, କାନାଡାର ପପୁ ହୋଇଯାଇଛନ୍ତି ଜଷ୍ଟିନ୍ ଟ୍ରୁଡ୍ୟୁ। ଏବଂ କାନାଡାର ପପୁ ହେବା ପଛରେ କାରଣ ବି ସେୟା। ନିର୍ବାଚନ ହାରିବା ସମୟରେ ଯେମିତି ଭାରତବର୍ଷରେ ଯେଉଁ ଦଳ ନିର୍ବାଚନ ହାରେ ସିଏ କହିବ ଇଭିଏମ୍ ଦୁର୍ନୀତି ହେଇଛି, ଯେଉଁ ଦଳ ନିର୍ବାଚନ ଜିତିବ ସିଏ କହିବ ଇଭିଏମ୍ ଦୁର୍ନୀତି ହେଇନି, ଇଭିଏମ୍ ଠିକ୍ ଅଛି। କିନ୍ତୁ ଯେଉଁ ଦଳ ନିର୍ବାଚନ ହାରିବ ସିଏ କହିବ ଇଭିଏମ୍ ଦୁର୍ନୀତି ହେଇଛି, ଇଭିଏମ୍ ଟ୍ୟାମ୍ପରିଂ ହେଇଛି, ଆମେ ହାରିଗଲୁ। ଯେଉଁଠି ଜିତିବେ ସେଠି ଇଭିଏମ୍ ଟ୍ୟାମ୍ପରିଂ ହୁଏନି, ଯେଉଁଠି ହାରିଯିବେ ସେଠି ଇଭିଏମ୍ ଟ୍ୟାମ୍ପରିଂ ହୁଏ। ସମାନ ଭାବରେ କାନାଡାରେ ଯେତେବେଳେ ଟ୍ରୁଡ୍ୟୁ ଦେଖିଲେ ସେ ହାରିଯିବେ ନିର୍ବାଚନ, ସେ ଗୋଟେ ନାଟକ ରଚନା କଲେ ଯେ ଭାରତ ହେଉଛି କାନାଡାର ଶତ୍ରୁ। ଏ କଥାକୁ ପ୍ରତ୍ୟେକ ଭାରତୀୟ ଦେଖନ୍ତୁ। ଖଲିସ୍ତାନ ଗୋଟେ ପାଗଳର ପ୍ରଳାପ ହେଉଛି ଖଲିସ୍ତାନ। ଭାରତ ପନ୍ନୁକୁ ଯଦି ଆକ୍ରମଣ କରି ହତ୍ୟା କରିଦିଏ କାଲି ସକାଳେ, ପ୍ରତ୍ୟେକ ଭାରତୀୟ ସେଦିନ ସେଲିବ୍ରେଟ୍ କରିବା କଥା। ଏବଂ ପ୍ରତ୍ୟେକ ଖଲିସ୍ତାନୀଙ୍କୁ ଦୁନିଆରୁ, ଭାରତରୁ, ସବୁ ଜାଗାରୁ ତାଙ୍କୁ ମୁକ୍ତ କରିଦେବା କଥା। ଖଲିସ୍ତାନୀ ମାନେ ବଞ୍ଚିବାର ଯୋଗ୍ୟ ରଖନ୍ତି ନାହିଁ, ସେମାନେ ବଞ୍ଚିବାର ଯୋଗ୍ୟତା ନାହିଁ ତାଙ୍କର, ଖଲିସ୍ତାନୀ ମାନଙ୍କର। ସେମାନେ ଦେଶ ବିରୋଧୀ, ସେମାନେ ଦେଶର ଗୋଟେ ଗୋଟେ ଶତ୍ରୁ। ପାକିସ୍ତାନ ଓ ଭାରତ ଉଭୟ ଦେଶ ଖଲିସ୍ତାନକୁ ବିରୋଧ କରିବା କଥା, କାରଣ ଖଲିସ୍ତାନୀ ମାନେ ଭାରତକୁ ଖାଲି ଟାର୍ଗେଟ କରନ୍ତିନି, ପାକିସ୍ତାନକୁ ବି ଟାର୍ଗେଟ କରନ୍ତି। କିନ୍ତୁ ପାକିସ୍ତାନ ହେଲା ଭିକାରୀ ଦେଶ, ତା କତିରେ ପଇସା ନାହିଁ, କିଛି ନାହିଁ। ତେଣୁକରି ପାକିସ୍ତାନ ଚାହୁଁଛି ଭାରତ ଭିତରେ ବିଭାଜନ। ଆପଣଙ୍କୁ ଲାଗୁଛି ସତରେ ଖଲିସ୍ତାନୀ ମାନେ ଆମ ଦେଶକୁ ଭାଙ୍ଗିଦେବେ? କିନ୍ତୁ କାନାଡାର ଯେଉଁ ପ୍ରଧାନମନ୍ତ୍ରୀ, ଯେଉଁ ୱେଷ୍ଟର୍ଣ୍ଣର, ଯେଉଁ ସେକ୍ୟୁଲାର ଗ୍ରୁପ ରହିଲେ, ସେଇମାନଙ୍କ କାମ ହେଲା ଏଇସବୁ ଜିନିଷକୁ ଆଗକୁ ନେବାକୁ। ଏଠି ମୁଁ ଗୋଟେ କଥା କହିବି, ଟ୍ରୁଡ୍ୟୁଙ୍କର ଯିଏ ବାପା, ଜଷ୍ଟିନ୍ ଟ୍ରୁଡ୍ୟୁଙ୍କର ଯିଏ ବାପା, ସିଏ ଯେତେବେଳେ କାନାଡାର ପ୍ରଧାନମନ୍ତ୍ରୀ ଥିଲେ, ସେଇ ସମୟରେ ଏଇ ଘଟଣା ଆରମ୍ଭ ହେଲା। କ'ଣ ନା ପଞ୍ଜାବର କିଛି ଖଲିସ୍ତାନୀ ଲୋକ ପାକିସ୍ତାନ ଓ ଭାରତ, ପାକିସ୍ତାନରେ ବି ଗୋଟେ ପଞ୍ଜାବ ଅଛି, ଭାରତରେ ବି ଗୋଟେ ପଞ୍ଜାବ ଅଛି, ତାଙ୍କର କିଛି ଲୋକ, ଆମର କିଛି ଲୋକ, ସେମାନେ ସ୍ଥିର କଲେ ଯେ ଆମେ ଗୋଟେ ନୂଆ ଦେଶ କରିବୁ ଖଲିସ୍ତାନ। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଗୋଟେ ଆଇରନ୍ ଲେଡି, ସେଇ ଜିନିଷକୁ ବିରୋଧ କଲେ। ସେ ସମୟରେ ତାଙ୍କର ଯିଏ ବଲବିନ୍ଦର ସିଂ ନା ଏଇଭଳି କିଛି ନା, ଯେ ଖଲିସ୍ତାନୀ ମାନଙ୍କର ସେତେବେଳର ଡ୍ୟାଡି ହେଇଥିଲେ ବାପା, ସେ ସ୍ୱର୍ଣ୍ଣ ମନ୍ଦିର ଭିତରେ ଲୁଚିଲେ। ସେ ଭାବିଲେ ଇନ୍ଦିରା ଗାନ୍ଧୀ କ'ଣ କରିବେ, ଇନ୍ଦିରା ଗାନ୍ଧୀ ସେନା ପଠେଇ କୁକୁର ଭଳି ତାକୁ ମାରିଦେଲେ ଏବଂ ବାହାରକୁ ତା ଶବକୁ ଆଣିଲେ ଟାଣି ଟାଣିକି। ସେଇ ଅବସ୍ଥା ପ୍ରତ୍ୟେକ ଖଲିସ୍ତାନୀଙ୍କର ସେ ସମୟରେ ହେଲା, ଯାହାର ବଦଲାରେ ସେମାନେ ଆମ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ କରି ହତ୍ୟା କଲେ ଇନ୍ଦିରା ଗାନ୍ଧୀଙ୍କୁ। ଏହା ଦୁଃଖର ବିଷୟ। ଏବଂ ଆଜି ବି ସେମାନେ ଆମ ଦେଶକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଛନ୍ତି। କାନାଡାରେ ଆମ ତିରଙ୍ଗାକୁ ସେମାନେ ଲଜ୍ଜିତ କରୁଛନ୍ତି, ଆମ ତିରଙ୍ଗାକୁ ସେମାନେ ଅସମ୍ମାନ କରୁଛନ୍ତି ଏବଂ କାନାଡା ସରକାର କିଛି ଆକ୍ସନ ନେଉନି। ଏହା ଏହି କଥାରୁ ଜଣାପଡ଼ୁଛି ଯେ କାନାଡା ଭାରତର ଭଲ ଚାହୁଁନି। ଏବଂ ଆମେରିକା ବି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଭାରତ ରଷିଆର ସମର୍ଥନ କରୁଛି ଦେଖି କାନାଡାକୁ ସମର୍ଥନ କରୁଛି। ସେଥିପାଇଁ ଅମିତ ଶାହା, ଅଜିତ ଦୋଭାଲ ଏଇଭଳି କିଛି ଲୋକ ଆମେରିକା ଯିବାକୁ ଏବେ ଚାହୁଁନାହାନ୍ତି। ଅଦାନୀ ବି ଆମେରିକା ଯିବାକୁ ଚାହୁଁନାହାନ୍ତି, କାରଣ କେଉଁ ବି ମୁହୂର୍ତ୍ତରେ ସେମାନେ ଆମ ଲୋକଙ୍କୁ ଗିରଫ କରି ଯୁଦ୍ଧ ଆଡ଼କୁ ଡାକରା ଦେଇପାରନ୍ତି। ଏଇ ଯେଉଁ ଘଟଣା ୱେଷ୍ଟର୍ଣ୍ଣର ମାନେ କରୁଛନ୍ତି ବା ପଶ୍ଚିମ ଲୋକମାନେ କରୁଛନ୍ତି, ସେଥିପାଇଁ ଆଜି ଆମକୁ ଗୋଟେ ପ୍ରତିବାଦ କରିବାକୁ ପଡ଼ିବ। ସେମାନଙ୍କର ପ୍ରତ୍ୟେକ ପ୍ରଡକ୍ଟକୁ ଆମକୁ ବର୍ଜନ କରିବାକୁ ପଡ଼ିବ, ସେମାନଙ୍କର ପ୍ରତ୍ୟେକ ଜିନିଷକୁ ଆମକୁ ବର୍ଜନ କରିବାକୁ ପଡ଼ିବ। ଆଶା ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିକି ଆସିଲେ ଭାରତ ପାଇଁ କିଛି ଭଲ କରିବେ, କିନ୍ତୁ ଆମେରିକା ହେଲା ସେଇଭଳି ଗୋଟେ ଜନ୍ତୁ ଯାହା ଉପରେ କେହି ଭରସା କରିପାରିବେନି। କେଉଁ ମୁହୂର୍ତ୍ତରେ ଆମେରିକା କାମୁଡ଼ି ଦେବ ବୋଲିକି ତାକୁ କେହି ବିଶ୍ୱାସ କରିପାରିବେନି। ଆମେରିକା ଉପରେ ଆପଣ ଗୋଟେ ସାପକୁ ବିଶ୍ୱାସ କରି ଘରେ ରଖିପାରିବେ, କିନ୍ତୁ ଆମେରିକା ଉପରେ ଆପଣ କେବେ ବିଶ୍ୱାସ କରିପାରିବେନି। ଆମେରିକା କାହାର ନୁହେଁ। ଏବଂ ଏଇ ଖଲିସ୍ତାନୀ ମାନଙ୍କର ବର୍ତ୍ତମାନର ଯିଏ ବାପା ଟ୍ରୁଡ୍ୟୁ, ମୋଦି ତାଙ୍କ ପ୍ରଭାବ ଦେଖାଇ ଦେଲେ। ଯେତେବେଳେ G20 ସମ୍ମିଳନୀ ହେଲା ସେ ସମୟରେ ଟ୍ରୁଡ୍ୟୁଙ୍କୁ କେହି ପଚାରିଲେନି, ଟ୍ରୁଡ୍ୟୁଙ୍କର ଇଜ୍ଜତ କିଛି ରହିଲାନି। ଆଶା ଯେ କାନାଡାରେ ଯେଉଁ ନିର୍ବାଚନ ହେବ ଏଥର ଟ୍ରୁଡ୍ୟୁ ହାରିବେ, କାରଣ ଟ୍ରୁଡ୍ୟୁଙ୍କ ଦଳରେ ଖଲିସ୍ତାନୀ ମାନେ ଠିଆ ହେଉଛନ୍ତି। ଖଲିସ୍ତାନୀ ମାନେ ଖାଲି ଭାରତର ଶତ୍ରୁ ନୁହନ୍ତି, ସେମାନେ କାନାଡାର ବି ଶତ୍ରୁ ହେଇଗଲେଣି। ଯେମିତି ଆପଣଙ୍କ ଘରେ ଯଦି ଓଡ଼ଶ ପୋକ ହୁଏ, ଓଡ଼ଶ ତାର ଛୁଆ ପିଲା ସବୁ ଧରି ଆସେ, ଅଣ୍ଡା ବଚ୍ଚା ଲାର୍ଭା ପୁପା ସବୁ ଏଇଠି କରିଦିଏ। ସମାନ ଭାବରେ ଏଇ ଖଲିସ୍ତାନୀ କି ରୋହିଙ୍ଗିଆ ଯେଉଁ ଜାଗାରେ ଫସିବେ, ସେମାନେ ତାଙ୍କ ଅଣ୍ଡା ବଚ୍ଚା ଲାର୍ଭା ସବୁ ବଢ଼େଇ ଦେବେ। ତେଣୁକରି ଏମାନଙ୍କଠୁ ସତର୍କ ରୁହନ୍ତୁ, ଦୟା ରଖନ୍ତୁ ସମସ୍ତଙ୍କ ପାଇଁ ମନା ନାହିଁ, କିନ୍ତୁ ଓଡ଼ଶକୁ ମାରିବା ଆପଣମାନେ ଶିଖନ୍ତୁ। ଓଡ଼ଶଙ୍କୁ ଆପଣମାନେ ଯଦି ସୁରକ୍ଷା ଦେଉଛନ୍ତି ତାହେଲେ ଆପଣ ନିଜେ ନାମ ନେବେ। ଏ କଥାଟିକୁ ବିଚାର କରିବେ ଏବଂ ଭଲ ଭାବେ ଭାବିବେ। ଭାରତ ଆଜି ଜିଓ ପଲିଟିକ୍ସରେ ବିଶ୍ୱଗୁରୁ, ଏ କଥା ମୁଁ ଖୋଲା ଦିଲରୁ କହୁଛି। ଏବଂ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଅନୁରୋଧ କରିବି କମେଣ୍ଟରେ ନିଜର ମତାମତ ଦିଅନ୍ତୁ ଯେ ଟ୍ରୁଡ୍ୟୁ କାନାଡାର ପପୁ କି ନାହିଁ, ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।